ହ୍ୟାଲୋ ଭିଉଅର୍ସ, ନୂଆ ନୂଆ କଥା ନେଇ ଆସିଛି ଆପଣମାନଙ୍କ ପାଇଁ, କିଛି ଖାସ୍ ଆଉ କିଛି ଅଜଣା କଥା। ତେବେ ଚାଲନ୍ତୁ ଆରମ୍ଭ କରିବା କିଛି ନୂଆ ନୂଆ କଥା। ଫ୍ରେଣ୍ଡସ୍, ଆଜି ନୁହେଁ ବରଂ ବହୁ କାଳରୁ ଏକଥା ଛାଇ ଆସୁଛି, ପୁରୁଷଙ୍କ ସଫଳତା ପଛରେ ମହିଳାଙ୍କ ହାତ ରହିଛି। ଯେବେ ମଣିଷର ବାହାଘର ସମୟ ଆସେ, ତା ମନରେ ବହୁତ ଗୁଡ଼ାଏ ବିଚାର ଆସେ। ଯଦି ଭାଗ୍ୟ ତା ସହ ନାହିଁ, ତାହେଲେ ସେ ଭାବେ କି ତା ପାଇଁ ଆସୁଥିବା ପତ୍ନୀ ତା ଭାଗ୍ୟ ପରିବର୍ତ୍ତନ କରିଦେବ, ସେ ଆସିଲେ ତା ଭାଗ୍ୟ ବଦଳିଯିବ। ଯଦି ଆପଣ ବି ଚାହୁଁଛନ୍ତି ଆପଣଙ୍କ ହେଉଥିବା ପତ୍ନୀ ଆପଣଙ୍କ ଭାଗ୍ୟ ବଦଳାଇ ଦେବ, ତାହେଲେ ଚାଲନ୍ତୁ ଜାଣିବା। ଆଜି ଆମେ ଆପଣଙ୍କୁ ସେହିପରି ମହିଳାଙ୍କ ବିଷୟରେ ଜଣାଇବୁ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଏହି ସାତଟି ଗୁଣ ଥିବା ମହିଳା ଆପଣଙ୍କ ଭାଗ୍ୟ ବଦଳାଇ ଦେବେ। ତ ଡେରି କାହିଁକି, ଚାଲନ୍ତୁ ଜାଣିବା ସେହି ସାତ ଗୁଣ ଥିବା ମହିଳାଙ୍କ ବିଷୟରେ। ପ୍ରଥମ ଗୁଣ, ଯଦି କୌଣସି ସ୍ତ୍ରୀର ପାଦତଳେ ତ୍ରିକୋଣୀର ଚିହ୍ନ ଥିଲେ, ଜାଣିବେ ଯେ ସେ ସ୍ତ୍ରୀ ବୁଦ୍ଧିମାନ। ଦ୍ୱିତୀୟ ଗୁଣ, ଯଦି କୌଣସି ସ୍ତ୍ରୀର ପାଦ ତଳେ ସର୍ପକର ଚିହ୍ନ ଥିଲେ, ଜାଣିବେ ଯେ ସେ ସ୍ତ୍ରୀକୁ ସବୁବେଳେ ସୁଖପ୍ରାପ୍ତି ହୁଏ। ତୃତୀୟ ଗୁଣ, ଯଦି କୌଣସି ସ୍ତ୍ରୀର ନାଭି ପାଖରେ କଳାଯାଇଥାଏ, ତ ଏହିଭଳି ସ୍ତ୍ରୀ ଦାମ୍ପତ୍ୟ ଜୀବନରେ ବହୁତ ସୁଖ ସମୃଦ୍ଧି ପ୍ରାପ୍ତ ହୁଏ। ଚତୁର୍ଥ ଗୁଣ, ଯଦି କୌଣସି ସ୍ତ୍ରୀର ଆଙ୍ଗୁଠି ଅଧିକ ଲମ୍ବା ଥାଏ, ସେହିଭଳି ସ୍ତ୍ରୀ ତାଙ୍କ ଜୀବନରେ ବହୁତ ବିପଦକୁ ସାମ୍ନା କରିବାକୁ ପଡ଼େ। ପଞ୍ଚମ ଗୁଣ, ହରିଣ ପରି ଆଖି ଥିବା ସ୍ତ୍ରୀ ସୌଭାଗ୍ୟବତୀ ହୁଅନ୍ତି। ଏହିଭଳି ଝିଅ ବିବାହ ପରେ ବହୁତ ସୁଖୀ ରୁହନ୍ତି। ଷଷ୍ଠ ଗୁଣ, ଯଦି କୌଣସି ମହିଳାର ମଥାର ମଝି କଳା ଯାଇଥାଏ, ତାହାର ବିବାହ ଅତ୍ୟଧିକ ଧନୀ ବ୍ୟକ୍ତିଙ୍କ ସହ ହୋଇଥାଏ। ସପ୍ତମ ଗୁଣ, ଯଦି କୌଣସି ଝିଅର ପାଦ କମଳ ଓ ଗୋଲାପୀ ପରି ହୋଇଥାଏ, ତାହେଲେ ତାଙ୍କର ପ୍ରେମୀ ତାକୁ ବହୁତ ଖୁସିରେ ରଖେ। ତ ଫ୍ରେଣ୍ଡସ୍, ଜାଣିଲେ ତ କେଉଁ ମହିଳା ଯାହା ପୁରୁଷମାନଙ୍କର ଭାଗ୍ୟ ବଦଳାଇ ଦେଇଥାଏ? ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.